ଓଡ଼ିଆ ସାଧାରଣ ଜ୍ଞାନ ଉଦ୍ଭାବନ ଓ ଆବିଷ୍କାର ଭାଗ 2 ଭିଡ଼ିଓରେ ସମସ୍ତ ଶିଶୁ ଭାଇ ଭଉଣୀ ତଥା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଚତୁର୍ଥ ଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଭିଡ଼ିଓଟି ବିଶେଷ ଉପଯୋଗୀ ଅଟେ। ତେବେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଏକ୍ସରେ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ରୋଏଣ୍ଟଜେନ୍। ଜର୍ମାନୀର ଉଦ୍ଭାବକ ୱିଲିୟମ୍ କୋନାଡ୍ ରୋଏଣ୍ଟଜେନ୍ 1895 ମସିହାରେ ଏକ୍ସରେ ଉଦ୍ଭାବନ କରିଥିଲେ। ଦ୍ୱିତୀୟ ପ୍ରଶ୍ନ, ସାବୁନ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଉଛି ବାରସଚ୍। ଏହା ପରେ ଜାଣିବା, ବଲ୍ ପେନ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ଜନ୍ ଲାଉଡ୍। ପୁରା ନାମ ହେଉଛି ଜନ୍ ଜାକୋବ ଲାଉଡ୍। ଆମେରିକାରେ 1888 ମସିହାରେ ବଲ୍ ପେନ୍ ଉଦ୍ଭାବନ କରିଥିଲେ। ଏହା ପରେ ଜାଣିବା, ପ୍ରେସର କୁକର କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ରବର୍ଟ ୱିଲିୟମ୍ ବଏଲ୍। ୟୁରୋପର ଉଦ୍ଭାବକ ପ୍ରେସର କୁକର ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ୱାସିଂ ମେସିନ୍ କିଏ ତିଆରି କରିଥିଲେ? ଉତ୍ତର ହେଉଛି 1916 ମସିହାରେ ଆମେରିକାର ଉଦ୍ଭାବକ ଆଲଭା ଜେ ଫିସର ଇଲେକ୍ଟ୍ରିକ୍ ୱାସିଂ ମେସିନ୍ ତିଆରି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ଜନ୍ ଲୋଗି ବେୟର୍ଡ। 1926 ମସିହାରେ ସ୍କଟଲାଣ୍ଡରେ ଟେଲିଭିଜନ ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମୋଟରସାଇକେଲ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଉଛି ଏଡୱର୍ଡ ବଟଲର। 1884 ମସିହାରେ ପେଟ୍ରୋଲ ଚାଲିତ ମୋଟରସାଇକେଲ ଉଦ୍ଭାବନ କରିଥିଲେ। ଶେଷରେ ଜାଣିବା, ହେଲିକପ୍ଟରର ଉଦ୍ଭାବକ କିଏ? ଅନେକ ଜଣ ହେଲିକପ୍ଟର ଉଦ୍ଭାବନ ପାଇଁ ପ୍ରୟାସ କରିଥିବା ବେଳେ ଇଟିନ୍ ଓ ସିମିସେଙ୍କୁ ହେଲିକପ୍ଟରର ଉଦ୍ଭାବକ ବୋଲି କୁହାଯାଇଥାଏ।